ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋ ଭଏସ୍ରୁ ପୁରା ଜାଣିପାରୁଥିବେ ମୋ ପରିସ୍ଥିତି କେମିତି। ଖେଲ ହଉଛି, ଖେଲ ହଉଛି। ଏଠି ଲାଡୁଲୁକୁ ମୁଁ ସଜବାଜ କରିକି ଛାଡ଼ି ଦେଇଛି ତା ଆଈ ପାଖରେ। ସେ ତା ଆଈ ସହିତ ଖେଳୁଛି। ମୁଁ କହିଲି, ତୁ ଏଇଠି ଖେଳୁଥା, ମୁଁ ଯାଏ ଟିକେ ମୋର ରୋଷେଇ ବାସରେ ଲାଗିପଡ଼େ। ମୁଁ ଆସିକି ପ୍ରଥମେ ମୋ ପାଇଁ ଟିକେ କାଢ଼ା ବନେଇଲି, କାହିଁକିନା ମୋତେ ବହୁତ ଜୋରସୋରେ ଥଣ୍ଡା ବି ହେଇଛି, ଜ୍ୱର ବି ହେଇଛି। ତାପରେ ଏପଟେ କଡ଼େଇ ଗରମ ହେଇଯାଇଛି, ଗରମ କରୁଛି, କାହିଁକିନା ଆମର ସବୁ ଆଜି ଛାଡ଼ ଖାଇ ପାଳୁଛନ୍ତି। କାହିଁକିନା ଏ ଭିଡ଼ିଓଟି ହେଉଛି ରବିବାରର। ମୁଁ ଦେହ ଖରାପ ପାଇଁ ଏଡ଼ିଟିଂ କରିନଥିଲି, ତାକୁ ସେମିତି ରଖିଦେଇଥିଲି। ଆଜି ଯେହେତୁ ଟିକେ ସୁସ୍ଥ ଲାଗିବାରୁ ତାକୁ ପକାଇ ଦେଇଛି, କେହି ଖରାପ ଭାବିବେନି। ତାପରେ ମୁଁ ଏଠି ମାଛ ଧୋଇ ଦେଇକି ତାକୁ ଲୁଣ ହଳଦୀ ଗୋଳେଇ ଦେଇକି ଭଜା ଭଜି କରିଦେଲି। କ'ଣ କରିବା, କାମ ଯେତେ ଦେହ ଖରାପ ହଉ, ଯାହା ବି ହଉ, କାମ କରିବାକୁ ପଡ଼ିବ। କାମ ନ କଲେ ଆମକୁ କେହି କରିକି ଦେବେନି। ଏପଟେ ମୋର କାଢ଼ାଟା ବସିଛି କେତେ ସମୟ, ଦେଖନ୍ତୁ କେତିକି ଅଛି। ତାକୁ ଫୁଟି ଫୁଟି କମିଯିବ ଯେତେବେଳେ, ମୁଁ ତାକୁ ଓହ୍ଲେଇକି ପିଇବି। ଏପଟେ ତ ଲୁଣ ହଳଦୀ ଗୋଳେଇ ଦେଇଛି ମାଛ। ତାପରେ ଯାଉଛି ଟିକେ ଭଜା ଭଜି କରିଦେବି। ଭଲସେ ତାକୁ ହାତ ମାରିକି ଟିକେ ଗୋଳା ଗୋଳି ନ କଲେ ତା ଦେହରେ ହଳଦୀ ଲୁଣ ଭଲସେ ପଶିବନି ତ ମାଛ ଭଲ ଲାଗିବନି। ତ ସେଥିପାଇଁ ମୁଁ ତାକୁ ସବୁବେଳେ ହାତରେ ଗୋଳା ଗୋଳି କରିଦିଏ। ଗୋଳେଇ ଦେଇକି ଭଲସେ ମ୍ୟାରିନେଟ୍ କରିକି ତାକୁ ଭାଜିଦେଲି। ଇଚ୍ଛା ଥାଉ ନଥାଉ, ଆପଣଙ୍କୁ ସବୁ କିଛି କରିବାକୁ ପଡ଼ିବ, କାହିଁକିନା ଗୋଟେ ନାରୀର ଜୀବନ ହିଁ ଏମିତି। ତୁମେ କୌଣସି ଜିନିଷ ଖାଅ ବା ନ ଖାଅ, ତୁମର ଇଚ୍ଛା ଥାଉ ବି ନଥାଉ, କିନ୍ତୁ ପରିବାରର ଖୁସି ପାଇଁ କରିବାକୁ ପଡ଼ିବ। ଆଜି ଯେହେତୁ ଆମର ସବୁ ଛାଡ଼ ଖାଇ ପାଉଥିଲେ, ତ ଆମର ମାଛ ବି ପଳେଇ ଆସିଥିଲା, ଚିକେନ୍ ବି ପଳେଇ ଆସିଥିଲା। ଦେହ ଖରାପ, ତାପରେ ବି ମୋତେ କରିବାକୁ ପଡ଼ିଲା। କରିଲି, କଷ୍ଟ ହେଲାନି, କାହିଁକିନା ଘରର ସମସ୍ତେ ଖାଇବେ। ଏଠି ମାଛ ଭଜାଭୁଜି କରିକି ତରକାରୀ ବସେଇଦେଲି। ତା ମଝିରେ ମଝିରେ ବେଳେବେଳେ ଯାଉଥାଏ, ଅଲଗା କାମ ବି ଟିକେ ଟିକେ କରିଦେଉଥାଏ। ପୁଣି ପଳେଇ ଆସିଥାଏ, ପୁଣି ଟିକେ ଭାଜି ଦେଉଥାଏ, ପୁଣି ଟିକେ ପଳେଇ ଯାଉଥାଏ। ମୋତେ ସବୁଆଡ଼େ ଦେଖିବାକୁ ପଡ଼ୁଛି, କାହିଁକିନା ଡୁଡୁଲୁକୁ ତା ଆଈ ପାଖରେ ଛାଡ଼ି ଦେଇକି ଆସିଥିଲି। ମୁଁ ଭାବିଲି ଯାଏ ଟିକେ ଦେଖିକି ପଳେଇ ଆସିବି ସେ କ'ଣ କରୁଛି। ଏଠି ଭଜା ବସେଇବା ଭିତରେ ମୁଁ ପଳେଇଲି ଡୁଡୁଲୁକୁ ଦେଖା କରିବାକୁ। ଏପଟେ ମୋର କାଢ଼ା ଫୁଟି ରହିଲାଣି। ଦେଖନ୍ତୁ, ଫୁଟି ଫୁଟି କେତେ ବସେଇଥିଲି, କମ୍ ହେଇଯାଇଛି। ଏଗୁଡ଼ା ମୁଁ ପିଉଛି, କାହିଁକିନା ମୋତେ ବହୁତ ଜୋରେ ଥଣ୍ଡା। ତାପରେ ଏପଟେ ଆସିକି ଦେଖିଲା ବେଳକୁ ଡୁଡୁଲୁ ତାର, ସରି, ଲାଡୁଲୁ ତାର ଶୋଇପଡ଼ିଛି, ତାକୁ ସବୁ ଜଗିକି ବସିଛନ୍ତି। ତାପରେ ପଳେଇ ଆସିଲି ପୁଣି ରୋଷେଇ କରିବାକୁ। ଏପଟେ ଚିକେନଟା ତରତରେଇକି ବସେଇଦେଲି। ଏପଟେ ଭାତ ବି ବସିଯାଇଛି। ଭାତ ବସେଇ ଦେଇକି ଏପଟେ ଚିକେନ ବସେଇଦେଲି। ତାପରେ ଗଲି ମୋର ଏପଟେ ଦେଖିଲା ବେଳକୁ ବହୁତ ସାରା ବାସନ କାଣ୍ଡି ହେଇଯାଇଛି, ତାକୁ ମାଜିବା ପାଇଁ। ବାସନଟା ମାଜି ମୁଜି ଦେଇକି ତାପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତାରି ଭିତରେ ଆଉ ଗୋଟେ ବି ଆଇଟମ୍ କରିଥିଲି, ମାଛ ମୁଣ୍ଡ ଛେଚା କରିଥିଲି। ସେଇଟା ଯେହେତୁ ଆଗରୁ ପୁରୁଣା, ବହୁତ ପୁରୁଣା ଗୋଟେ ପ୍ରୋସେସିଂରେ କରିଥିଲି, ଛାଡ଼ିଥିଲି ୟୁଟ୍ୟୁବରେ, ସେଥିପାଇଁ ମୁଁ ଦେଖେଇଲିନି। ଏଠି ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଲାଡୁଲୁ ତାର ତା ବାବାଙ୍କ ସହିତ ବୁଲୁଛି, ମୁଁ ଏପଟେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତାପରେ ପଳେଇ ଆସିଲୁ ଆମେ ବୁଲାବୁଲି କରିବା ପାଇଁ। ମୋ ଭାଗ୍ୟଟା କାହିଁକି କେଜାଣି ଏମିତି, ଯୁଆଡ଼େ ଗୋଟେ ବୁଲିବାକୁ ଯିବାକୁ ହେଲେ ତା ପୂର୍ବରୁ ମୋ ଦେହ ଖରାପ ହେଇଯିବ। ମୁଁ କେତେ କ'ଣ ପ୍ଲାନିଂ କରିଥିଲି, କେତେ ମ୍ୟାଚିଂରେ ଶାଢ଼ୀ ଚୁଡ଼ି କେତେ କ'ଣ କିଣିଥିଲି, ବାଲିଯାତ୍ରାରେ ବୁଲିବି, କିନ୍ତୁ ଦେଖନ୍ତୁ ମୋ ପରିସ୍ଥିତି। ପୂର୍ଣ୍ଣମୀର ପୂର୍ବ ଦିନରୁ ହିଁ ମୋ ଦେହ ଖରାପ ଷ୍ଟାର୍ଟ ହେଇଗଲା, ଲାଡୁଲୁର ବି ହେଇଗଲା। ଭାବିଥିଲି ଟୋଟାଲ୍ ଯାଇନଥିଲି, କିନ୍ତୁ ଫାଷ୍ଟ ଗଲି, ତ ପରିସ୍ଥିତି ଏତେ ଖରାପ ହେଇକିରି ମୁଁ ନେଇକି ଗଲି ପିଲାମାନଙ୍କୁ, କାହିଁକିନା ପିଲାମାନେ ଟିକେ ବୁଲାବୁଲି କରିବେ। ଯାତ୍ରା ମେଳା ମହୋତ୍ସବ ତ ତାଙ୍କରି ପାଇଁ। ଲାଡୁଲୁ ତାର ତାକୁ ଧରିକି ବୁଲୁଛି। ଡୁଡୁଲୁ ତାର ଏଠି ଖାଇଦେଲା ମିଠା ମକା। ମାଉସୀ ତାଙ୍କର କହିଲେ, ମୁଁ କିଛି ଖାଇବିନି କି କିଛି ନେବିନି, ମୋତେ ଭଲ ଲାଗେନି ମେଳା ମହୋତ୍ସବରେ ଖାଇବା ପାଇଁ। ଲାଡୁଲୁ ତାର ମିଠା ମକା ଖାଇସାରିବା ପରେ, ଡୁଡୁଲୁ, ସରି, ଡୁଡୁଲୁ ତାର ମିଠା ମକା ଖାଇସାରିବା ପରେ ପଳେଇ ଆସିଲା ଚିକେନ୍ ଲଲିପପ୍ ଖାଇବାକୁ। ସେ ତାର ଏଠି ବସିକି ଖାଇଲା। ଖାଇସାରିବା ପରେ ଏଗୁଡ଼ା କ'ଣ ମୁଁ ଜାଣିନି, କିନ୍ତୁ ସେ ତାର ପିଇଲା। କହିଲା, ମାମା ପିଇବି। ମୁଁ କହିଲି, ହଉ ତାହେଲେ ପିଇ। ପିଆ ପିଇ ସାରିବା ପରେ ଆମେ ପଳେଇଲୁ ଟିକେ ସେପଟ ଆଡ଼େ। କହିଲି, ବାବା ଚାଲ ଟିକେ ବୁଲାବୁଲି କରିଦେବା, ଆସିଛନ୍ତି ଯେହେତୁ। ଆମେ ପଳେଇ ଆସିଲୁ ଏପଟ ମେଳା ଆଡ଼େ ଟିକେ ବୁଲିବାକୁ। ଡୁଡୁଲୁ ଆମର ଆଗରେ ଚାଲିଥାଏ, ମାମା ଆସ, ମୁଁ ତୁମକୁ ନେଇଯିବି ବୁଲିବାକୁ। ଚାଲିଲୁ ବୁଲିବାକୁ। ବୁଲାବୁଲି ଭିତରେ ମୁଁ ତ କିଛି ଖାଇଲିନି ଯେ, ଖାଇଲିନି କି କିଛି କିଣିଲିନି। ଦେଖିକି। ତ ଦେଖିକି। ଏ ମେଳା ଭିତରେ ବହୁତ ସାରା ଦୋଳି ପଡ଼ିଥିଲା, ମିକି ମାଉସ୍, ଛୋଟ ଛୋଟ ପିଲାଙ୍କର କଣ୍ଢେଇ, ଖେଳନା ଆଉ ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍, ଦୋସା, ମାନେ ବହୁତ ସାରା ଖାଇବା ଆଇଟମ୍ ବି ପଡ଼ିଥିଲା, ଯେଉଁଟାକି ମୋର ପସନ୍ଦ। କିନ୍ତୁ ମୁଁ ଖାଇଲିନି, ଯେହେତୁ ମୋ ଦେହ ଖରାପ ପାଇଁ ଛୁଆକୁ ଦେଇଛି। ମୁଁ ଜାଣିଛି ଏଇଟା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ହେଲେ ବି ଛୁଆର ଜିଦି ଆଗରେ ମାଆର ଭଲ ପାଇବା ହାରିଯାଉଛି। ତାକୁ ଖୁସି ପାଇଁ ତାକୁ ଦେଲି। ଏଇଠି ଡୁଡୁଲୁ ତାର ଚିକେନ୍ ଲଲିପପ୍ ଖାଇଥିଲା। ଖିଆପିଆ ସରିବା ପରେ ଏପଟେ ବୁଲୁ ବୁଲୁ ମୋର ଗୋଟେ 20 ଟଙ୍କିଆ ହରେକ ମାଲ ଦୋକାନରେ ଆଖି ପଡ଼ିଲା। ସେଠି ସବୁ ଲୋକ କିଣାକିଣି କରୁଥିଲେ। ମୁଁ କହିଲି, ଚାଲ ଦେଖିବା ଯିବା, କ'ଣ ସେଠି ସବୁ ବିକ୍ରି ହେଉଛି। ଗଲାବେଳକୁ ସେଠି ସବୁ ଯାହା କିଣିବ, ତୁମେ ଯାହା ବି କିଣିବ, 20 ଟଙ୍କା। ମୁଁ ଆସିକି ସେଇଠି ଗୋଟେ କ୍ଲିପ୍ ବାଛିଦେଲି। କ୍ଲିପ୍, ମାଉସୀଙ୍କର ଚୁଡ଼ି ଫୁଡ଼ି, ଏମିତି ସବୁ କିଣାକିଣି କରିକି ନେଇକି ଆସିଲି। ଭିଡ଼ିଓଟି ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ।